ଜୀବନ ଯୁଦ୍ଧରେ ହାରିନାହାନ୍ତି ଭିନ୍ନକ୍ଷମ ପ୍ରଫୁଲ୍ଲ। ଶାରୀରିକ ଅକ୍ଷମତା ସତ୍ତ୍ୱେ ସେ କେବେ ବି ଅନୁଶୋଚନ କରିନାହାନ୍ତି କି ଭାଗ୍ୟକୁ ନିନ୍ଦିନାହାନ୍ତି, ବରଂ ପ୍ରତିକୂଳ ପରିସ୍ଥିତିରେ କାହାରି ଦାନ କି ଦୟା ବିନା କିଭଳି ଜୀବନକୁ ଜିଣି ହେବ ତାର ସରଳ ସୂତ୍ର ପାଇଛନ୍ତି ପ୍ରଫୁଲ୍ଲ ମହାଭୋଇ। ଗୋଟିଏ କୋଡ଼ ନଥିବା ସତ୍ତ୍ୱେ ସେ କେବେ ବି ଥକି ଯାଇନାହାନ୍ତି, ନିଜ ପରିଶ୍ରମ ଦ୍ୱାରା ନିଜ ପରିବାର କୁଟୁମ୍ବ ଚଳାନ୍ତି। ପ୍ରଫୁଲ୍ଲ 30 ବର୍ଷ ଧରି ସମ୍ବଲପୁରରେ ବସ୍ ଚଳାଉଥିଲେ, କିନ୍ତୁ ତାଙ୍କ ଡାହାଣ ଗୋଡ଼ରେ ଫାଇଲେରିଆ କାରଣରୁ ଘା ହୋଇଥିଲା। ଏ ଘାକୁ ଭଲ କରିବା ପାଇଁ 7-8 ଥର ଅପରେସନ୍ ମଧ୍ୟ କଲେ, କିନ୍ତୁ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗୋଡ଼କୁ କାଟିବାକୁ ପଡ଼ିଲା। ଗୋଡ଼ କଟିବା ପରେ ପ୍ରଫୁଲ୍ଲ ପାଲଟିଗଲେ ଭିନ୍ନକ୍ଷମ, ଆଉ ତାଙ୍କ ସାହାରା ପାଲଟିଲା ଆଶାବାଡ଼ି। ଆଉ ଅଚାନକ ଏମିତି ଗୋଡ଼ର ଘା ଗୋଟେ ହେଲା, ସେଇଟା ଶୁଖିଲାନି। ମୁଁ ସେଇ ବାବଦରେ 7-8 ଥର ସର୍ଜରୀ କରିବା ପରେ ବି ଶୁଖିଲାନି। ଠାକୁରଙ୍କ ଦୟାରୁ ସେଇଠୁ ତାକୁ ଗୋଡ଼ଟାକୁ କାଟିଲି। ଗୋଡ଼ଟା କାଟିବା ପରେ ସେଠୁ ଟିକେ ଭଲ ଅଛି, ତାକୁ ଏଇ ଅଟୋ ନେଇକି ଚାଲୁଛି। ଆଉ କ'ଣ ତ ଦେଖିର ଅଛ, ଛୁଆ ପିଲା ନାହିଁ, ଇନ୍ଦିରା ଆବାସ ଦେବାରେ ଘରଟା କଲୁ, ଗଡ଼ି ପକେଇକି ଟିକେ ଚଳୁଛି, ଆଉ ସେ ଟିକେ ଅଟୋ ଚଲାଉଛନ୍ତି ଛୋଟ ଲୋକ। ଗୋଡ଼ ହେଲୁଣୁ ଆଉ କେତେ କଟିବୁ, ନୁନ ଫୁନ ଟିକେ ଦିଅନ୍ତ କି ଗୋଡ଼ ଟିକେ ନଗେଇ ଦିଅନ୍ତ, ତାଙ୍କର ଚରନ୍ତି ନହେଲେ କ'ଣ ସରିବି, କେମିତି ନହେଲେ ଆଉ ମରିବା ଉପାୟ କିଛି ନାହିଁ। ଜୀବନ ଯୁଦ୍ଧରେ ସିନା ଗୋଡ଼ ହରାଇଲେ, କିନ୍ତୁ ସେ ହାରିନଥିଲେ। ହାତ ଉଦ୍ଧାରି କରି ଏକ ପାସେଞ୍ଜର ଅଟୋଟିଏ କରି ସେ ଗୋଟିଏ ଗୋଡ଼ରେ ଚଳାଇ ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ସେ। ପରିବାର କହିଲେ ପ୍ରଫୁଲ୍ଲ ଓ ତାଙ୍କ ପତ୍ନୀ, ନା ଆଗକୁ କିଏ ଅଛି ନା ପଛକୁ। ମହାନ ହୃଦୟର ମଣିଷ ପ୍ରଫୁଲ୍ଲଙ୍କର କୌଣସି ସନ୍ତାନ ନଥିବାରୁ ସେ ଅନ୍ୟର ଝିଅକୁ ଝିଅ କରି କନ୍ୟାଦାନ କରିଛନ୍ତି। ଦୁଃଖର ଏ ବିରାଟ ପାହାଡ଼ ଦେଖି ସେ କେବେ ପଛଘୁଞ୍ଚା ଦେଇନାହାନ୍ତି, ବରଂ ସବୁ କୋହ ଓ ଯନ୍ତ୍ରଣାକୁ ନିଜ ଭିତରେ ଚାପି ରଖିଛନ୍ତି। ପ୍ରଫୁଲ୍ଲଙ୍କ ବୟସ ବଢ଼ି ଚାଲିଥିବା ବେଳେ ସେ ଆଗକୁ ଆଉ ଅଟୋ ଚଳାଇ ରୋଜଗାର କରିବାକୁ ଅସମର୍ଥତା ପ୍ରକାଶ କରିଛନ୍ତି, ଏବଂ ସରକାର ତାଙ୍କ ପାଇଁ ଏକ ଭିନ୍ନକ୍ଷମ ଋଣ କରାଇଦେଲେ ସେ ଛୋଟ ତେଜରାତି ଦୋକାନଟିଏ କରି ବାକି ଜୀବନ ଜିଇଁବାକୁ ଇଚ୍ଛା ରଖିବା ସହ ଏକ ଟ୍ରାଇ ସାଇକେଲ ଓ କୃତ୍ରିମ ଗୋଡ଼ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଯାହା ଇନକମ୍ ହେଉଛି ଏଇ ଚଳିକି ଦୁଃଖେ ସୁଖେ ଚାଲିଛନ୍ତି ଆଉ। ଯଦି ସରକାର ତରଫରୁ କିଛି ସହାୟତା ମିଳନ୍ତା ତାଙ୍କୁ, ସେମାନେ ଟିକେ ଭଲରେ ରୁହନ୍ତେ ଆଉ। ତା'ର ଯେହେତୁ ଆମେ ତା'ର ଭତ୍ତା ବି କରିଦେଇଛୁ, ଏବଂ ସେ ତା'ର ରାସନ ବି ପାଉଛି, ତା ସହିତ ଯେଉଁ ତା'ର ଦରକାର ଟ୍ରାଇସାଇକେଲ ଦରକାର, ତା'ର ଆମେ ଆପ୍ଲିକେସନ୍ ପଠାଇ ତାଙ୍କୁ ଆଣି ତା'ର କାଗଜପତ୍ର ଦେଇ ଆମେ ତା'ର ସାଙ୍କ୍ସନ୍ କରିଦେବୁ। ଆଉ ଡିଆର୍ଆଇ ଲୋନ୍ ପାଇଁ ମଧ୍ୟ ଆପ୍ଲିକେସନ୍ ଦରକାର ଅଛି, ତା'ର ଡକୁମେଣ୍ଟ ଆଣିକି ଡିଆର୍ଆଇ ଲୋନ୍ ପାଇଁ ଯଥାଶୀଘ୍ର। ପ୍ରଫୁଲ୍ଲ ଜଣେ ମେଳାପି ଭଦ୍ର ଏବଂ ନମ୍ର ସ୍ୱଭାବର ବ୍ୟକ୍ତି, ତେଣୁ ତାଙ୍କର ଏଭଳି ସ୍ଥିତିରେ ସରକାର ପ୍ରଫୁଲ୍ଲଙ୍କୁ ଆବଶ୍ୟକ କରୁଥିବା ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।